ବନ୍ଧୁ, ଏ ହେଉଛନ୍ତି ଅବକା ମହାଦେବୀ, ଯିଏକି ତାଙ୍କର ପୁରା ଜୀବନ ବିନା ବସ୍ତ୍ରରେ ନିଜ ବାଳରେ ହିଁ ପୁରା ଶରୀରକୁ ଘୋଡ଼ାଇ ରଖିଥିଲେ। ଏ ଦେବୀ ଶିବଙ୍କର ମହାନ ଭକ୍ତ ଥିଲେ। ସେ ନିଜକୁ ଶିବଙ୍କର ପତ୍ନୀ ବୋଲି କହୁଥିଲେ। କଣ ପାଇଁ ଏ ତାଙ୍କର ବସ୍ତ୍ରକୁ ତ୍ୟାଗ କଲେ ଆଉ ଶିବଙ୍କୁ ନିଜର ପତି ବୋଲି ମାନୁଥିଲେ? ଏମିତି ବନିବାର କାରଣ ହେଲା, କର୍ଣ୍ଣାଟକରେ ଜନ୍ମ ନେଇଥିବା ଅବକା ମହାଦେବୀ ମାତ୍ର 8 ବର୍ଷରେ ହିଁ ସେ ଶିବକୁ ନିଜର ପତି ବୋଲି ମାନି ନେଇଥିଲେ। ଯେତେବେଳେ ସେ 16 ବର୍ଷର ଥିଲେ, ତାଙ୍କର ସୌନ୍ଦର୍ଯ୍ୟତା ବଢିବାକୁ ଲାଗିଲା। ସେଠାକାର ରାଜା ତାଙ୍କ ସୌନ୍ଦର୍ଯ୍ୟତାରେ ପ୍ରଭାବିତ ହୋଇ ଅବକା ମହାଦେବୀଙ୍କ ଆଗରେ ବିବାହର ପ୍ରସ୍ତାବ ରଖିଲେ। କିନ୍ତୁ ଅବକା ଦେବୀ ଏ କଥା କହି ମନା କରିଦେଲେ ଯେ ସେ ଶିବଙ୍କୁ ନିଜର ପତି ବୋଲି ମାନନ୍ତି। କିନ୍ତୁ ରାଜା ତାଙ୍କର ମା ବାବାକୁ ମାରିଦେବାର ଧମକ ଦେଇ ବିବାହ କରିନେଲେ। ବିବାହ କରିସାରିବା ପରେ ମହାଦେବୀ ରାଜାଙ୍କ ସାଙ୍ଗରେ ନିଜର ବିବାହିତ ଜୀବନ ଆଗକୁ ବଢୁନଥିଲେ, ଯେଉଁଥିପାଇଁ ରାଜା ରାଗିଯାଇ ପୁରା ଭରା ସଭାରେ ତାଙ୍କୁ ଡକାଇଲେ। ସେଠାରେ ମହାଦେବୀଙ୍କୁ କହିଲେ, "ଏ ଗହଣା ଆଉ ବସ୍ତ୍ର ସବୁ ତ ମୋର, ତମେ କେମିତିକା ଶିବଙ୍କର ଅମାନତ ହେଲ?" ତାପରେ ମହାଦେବୀ ତାଙ୍କର ସବୁ ବସ୍ତ୍ର ଗହଣାକୁ ତ୍ୟାଗ କଲେ। ତାଙ୍କର ପୁରା ଶରୀରକୁ ନିଜର ବାଳରେ ଘୋଡାଇ ବନକୁ ଚାଲିଗଲେ ଆଉ ସେଠାରେ ଶିବଙ୍କ ତପସ୍ୟା ଆଜୀବନ ଏକ ଗୁମ୍ଫାରେ କରିବାକୁ ଲାଗିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ହୃଦୟକୁ ଲାଇକ୍ କରିବା ସହିତ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।